କହୁଛି ଅନେକ କଥା। ସତରେ କଣ ବିଧାୟକ ବିଜୟ ଶଙ୍କର ଚଲାଉଥିଲେ ସେକ୍ସ ରାକେଟ? ଫଟୋ ଗୋଟିଏ ହେଲେ କହୁଛି ହଜାରେ କଥା। ଆଉ ଖୋଲି ଯାଇଛି ବିଜୟ ଶଙ୍କରଙ୍କ ଧଳା ଚେହେରାର କଳାକାରନାମାର ଗୁମର। ବିଜୟ ଶଙ୍କର ଦାସଙ୍କ କୋଳରେ ଇଏ କିଏ? ଗୋଟେ ପଟେ ବାନ୍ଧବୀ ସୋମାଲିକା ବିଜୟ ଶଙ୍କରଙ୍କ ଚରିତ୍ର ଉପରେ ଅଙ୍ଗୁଠି ଉଠାଉଛନ୍ତି, ଆଉ ସାମ୍ନାକୁ ଆସୁଛି ଏମିତି ଫଟୋ। କିଏ ଏହି ଯୁବତୀ ଯାହାଙ୍କ ସହ ପାର୍ଟିରେ ନଜର ଆସୁଛନ୍ତି? ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ସେକ୍ସ ରାକେଟ, ବହୁ ବିବାହିତ ନାରୀମାନଙ୍କ ସହ ସମ୍ପର୍କ ଭଳି ଅନେକ ଅଭିଯୋଗ ଆଣିଛନ୍ତି ତାଙ୍କ ବାନ୍ଧବୀ ସୋମାଲିକା। ଏନେଇ ସୋମାଲିକା ଥାନାରେ ସାନି ଏତଲା ପରେ ପୋଲିସ ବିଧାୟକଙ୍କ ନାମରେ ଅନେକ ସଙ୍ଗୀନ ଦଫା ଲଗାଇଥିବା ବେଳେ ଘଟଣାକୁ ପାଞ୍ଚ ଦିନ ବିତି ଯାଇଥିଲେ ସୁଦ୍ଧା କାହିଁକି ବିଧାୟକଙ୍କୁ ଗିରଫ କରାଯାଉନି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ବିଗତ 25 ବର୍ଷ ହେଲାଣି ଯେଉଁ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ଚାଲିଛି, ଯେଉଁ ମହିଳାମାନଙ୍କ ପ୍ରତି ଅନ୍ୟାୟ ଚାଲିଛି, ଏ ଯେଉଁ ମହିଳା ବିରୋଧୀ ସରକାର ଇଏ କାହାକୁ ନ୍ୟାୟ ଦେଇପାରିଛନ୍ତି? ଆଉ ଏ ଯେଉଁ ପୋଲିସ, ଓଡ଼ିଶା ପୋଲିସ ପ୍ରତି ଆମର ଭରସା ତୁଟି ଗଲାଣି, ତେଣୁକରି ଆଜି ବି ଆମେ ଭରସା କରିପାରୁନୁ ଯେ ସୋମାଲିକାକୁ ନ୍ୟାୟ ମିଳିବ ଏବଂ ତାଙ୍କୁ ପୋଲିସ ପ୍ରୋଟେକ୍ସନ ମିଳିବ ଏବଂ ସେ ସୁରକ୍ଷିତ ରହିବେ। ପୋଲିସ ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛି, ତାଙ୍କ ସରକାରୀ କଳର ବିଧାୟକ ଯେହେତୁ ଏକ ଅଂଶ ବିଶେଷ, ତେଣୁ ଆଜି ବିଧାୟକଙ୍କୁ ଗିରଫ କରିବା ପାଇଁ ଯେତେବେଳେ ଜଗତସିଂହପୁର ପୋଲିସ ଇଚ୍ଛା କରୁନାହିଁ, ଚାପଗ୍ରସ୍ତ ହୋଇକି ଅଛି, ସେଇ ଦୃଷ୍ଟିକୋଣରୁ ଯଦି ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିକି, ଆଇନ ଆଖିରେ ଯେହେତୁ ସମସ୍ତେ ସମାନ, ତେଣୁ ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରିଛୁ। ବିଜୟ ଶଙ୍କରଙ୍କ ମୁଣ୍ଡ ଉପରେ ରହିଛି କାହାର ହାତ? କିଏ ଦେଉଛି ତାଙ୍କୁ ସୁରକ୍ଷା? କାହିଁକି ତାଙ୍କୁ ଗିରଫ କରାଯାଉନି? ଏନେଇ ଜିଲ୍ଲାର ସମସ୍ତ ବିଜେପି ନେତା ଏକ ବିଶାଳ ରାଲି ଦ୍ୱାରା ଜିଲ୍ଲା କାର୍ଯ୍ୟାଳୟରୁ ବାହାରି ଏସ୍ପି ଅଫିସ ଘେରାଉ କରିବା ସହ ଏକ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ଯଦି ଆଗାମୀ ଦିନରେ ପୋଲିସ ପ୍ରଶାସନ ବିଧାୟକଙ୍କୁ ଗିରଫ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକଙ୍କୁ ଦଳରୁ ବହିଷ୍କାର ନ କରନ୍ତି, ଜିଲ୍ଲା ଓ ରାଜ୍ୟସ୍ତରରେ ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛି ବିଜେପି। ଜଗତସିଂହପୁରରୁ ତାପସ ଦାସ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।